ଶିକ୍ଷାର ବିକଳ ଚିତ୍ର, ଖୋଲା ଆକାଶ ତଳେ ଚାଲିଛି ପାଠପଢ଼ା। ପଥର ଉପରେ ପିଲାଙ୍କୁ ଧରି ପାଠ ପଢ଼ାଉଛନ୍ତି ଶିକ୍ଷକ। ଖରା ହେଉ ଅବା ବର୍ଷା, ଏହି ଗଛ ମୂଳେ ପଥର ଉପରେ ହିଁ ହୋଇଥାଏ ପାଠପଢ଼ା। ଏ ଦୃଶ୍ୟ ହେଉଛି ଉପାନ୍ତ ମାଲକାନଗିରି ଜିଲ୍ଲା କୈରପୁଟ ବ୍ଲକ ବଣ୍ଟା ଘାଟିର କିଚପଡ଼ା ଗାଁର ଦୃଶ୍ୟ। ଗାଁରେ ନା ଅଛି ସ୍କୁଲ ଘର, ନା ଅଛନ୍ତି ଆବଶ୍ୟକ ସଂଖ୍ୟକ ଶିକ୍ଷକ। ଜଣେ ଶିକ୍ଷକରେ ହୋଇଥାଏ ପାଠପଢ଼ା, ତା ପୁଣି ଗଛ ମୂଳେ ଖୋଲା। ଆମ ତ ସ୍କୁଲ ଘର ନାହିଁ ଆଜ୍ଞା, ସେଇଟା ପାଇଁ ବାଧ୍ୟ ହେଇକିରି ଆମେ ଖୋଲା ଗଛ ତଳେ ପଡ଼ୁଛୁ, ନହେଲେ ଗଛ ତଳେ ପଡ଼ୁଛୁ। ଛାତ୍ରଛାତ୍ରୀ ଆମର 22 ଜଣ ପୁଅ ଅଛନ୍ତି, 28 ଜଣ ହଁ ଆମର ବ୍ଲକ ଲେଭେଲରୁ ଏସ୍ଆଇ ଆମର ABM ଆସିଥିଲେ, ତାପରେ CRC ପ୍ରତି ମାସକୁ ଥରେ ଦୁଇ ଥର ଆସୁଛନ୍ତି। ହଁ ପ୍ରତି ଥର ଆମେ ଆମର ବ୍ଲକ ଲେଭେଲ ମିଟିଂ ଫିଟିଂ ହେଲେ ଆମେ ସବୁବେଳେ କହିଥାଉଛୁ ସାର୍ ସ୍କୁଲ ଘର ନାହିଁ ବୋଲିକିରି, ଆମେ CRC ଥ୍ରୋରେ ମିଶା ଲେଖିକି ଦେଇଥାଉଛୁ ସାର୍। ପିଲାମାନେ ବି ପାଠ ପଢ଼ିବା ବହୁତ ପ୍ରୋବ୍ଲେମ୍ ହେଉଛି, ଗରମ ନା ବୋଲିକି ନା ଏମିତି ଖୋଲା ଆକାଶରେ ପାଠ ପଢ଼ୁଛନ୍ତି। ବର୍ଷା ସମୟରେ ଏମିତି ବର୍ଷାରେ ପତ୍ର ତଳେ ନହେଲେ ଗଛ ତଳେ ପଚିକି ପାଠ ପଢ଼ୁଛନ୍ତି, ବେଶୀ ପ୍ରୋବ୍ଲେମ୍ ହେଉଛି କିଚପଡ଼ାରେ। ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି। 5G ଅଧୀନରେ ହାଇସ୍କୁଲ ଗୁଡ଼ିକର ବିକାଶ ହେଉଛି, ମାତ୍ର ଉପାନ୍ତ ଅଞ୍ଚଳରେ ଖୋଲା ଆକାଶ ତଳେ ଚାଲିଛି ପ୍ରାଥମିକ ସ୍କୁଲ। କିଚପଡ଼ା ଗାଁରେ ପିଲାଙ୍କ ପଢ଼ିବା ପାଇଁ ନାହିଁ ଶ୍ରେଣୀଗୃହ ଏବଂ ନାହାନ୍ତି ଆବଶ୍ୟକ ସଂଖ୍ୟାରେ ଶିକ୍ଷକ। ଦୀର୍ଘ ଦିନ ତଳେ ଏକ ଭଙ୍ଗା ଘରେ ପ୍ରାଥମିକ ବିଦ୍ୟାଳୟ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ବିଦ୍ୟାଳୟ ଘର ଭାଙ୍ଗି ଯାଇଥିବା ବେଳେ ଆଉ ମରାମତି ହେଉନି, ଫଳରେ ଛାତ୍ରଛାତ୍ରୀମାନେ ଖୋଲା ଆକାଶ ତଳେ ବସି ପାଠ ପଢ଼ୁଛନ୍ତି। ପିଲାମାନଙ୍କୁ ଗଛ ତଳେ କିମ୍ବା ଏମିତି ପଥରମାନଙ୍କୁ କେବେ କେବେ କେମିତି ଘର ବି ରୁମ୍ ବି ମିଳିଯାଇପାରେ, ଆମେ ଅଫିସିଆଲି ସବୁ ସେ ଜଣେଇଛୁ ଆଉ ମିଟିଂ ଆଟେଣ୍ଡ କରି ମିଟିଂମାନଙ୍କୁ ବି ଜଣେଇଛୁ। ପ୍ରଶାସନର ଆନ୍ତରିକତା ଅଭାବ ଯୋଗୁଁ ମରାମତି ହେଉନି ସ୍କୁଲ କାମ, ତୁରନ୍ତ ସ୍କୁଲ ନିର୍ମାଣ ଦିଗରେ ପଦକ୍ଷେପ ନେବାକୁ ଗ୍ରାମବାସୀ ଦାବି କରିଛନ୍ତି। ପ୍ରାଥମିକ ଶିକ୍ଷାର ବିକଳ ଚିତ୍ର, ଖୋଲା ଆକାଶ ତଳେ ଚାଲିଛି ପାଠପଢ଼ା। ଖରା ହେଉ ବର୍ଷା, ବର୍ଷ ବର୍ଷ ଧରି ଏହି ଖୋଲା ଆକାଶ ତଳେ ଚାଲିଛି ପାଠପଢ଼ା। ଏନେଇ ବାରମ୍ବାର ପ୍ରଶାସନକୁ ଅବଗତ କରୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଏ ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ଆଡ଼କୁ ଠେଲି ହୋଇଯିବ ବୋଲି ଅଞ୍ଚଳବାସୀ ମତ ପ୍ରକାଶ ଦେଇଛନ୍ତି। ମାଲକାନଗିରି ବଣ୍ଡାଘାଟରୁ ଜଗନ୍ନାଥ ଦଳେ, ଅର୍ଗସ୍ ନ୍ୟୁଜ୍।